50 ବର୍ଷରୁ ଅପେକ୍ଷା କରିଥିଲୁ ଗୋଶାଳା ଜମିଟା ଆମ ନାମରେ ହେଇଯାଉ, କିନ୍ତୁ ହେଇପାରିନଥିଲା। ଭିକେ ପାଣ୍ଡିଆନ ରାଇରଙ୍ଗପୁରକୁ ଆସିଥିଲେ ସେତେବେଳେ ରାଇରଙ୍ଗପୁର ଗୋଶାଳାର କର୍ମକର୍ତ୍ତାମାନେ ଗୋଶାଳାର ଜମି ବାବଦରେ ତାଙ୍କୁ ନିଜର ଗ୍ରିଭେନ୍ସ ଜଣାଇଥିଲେ। ଗୋଶାଳାରେ ଗାଈମାନଙ୍କୁ ଦେଖିଲେ, ବୁଲିଲେ, ଖୁଆଇଲେ, ପ୍ରତିଶ୍ରୁତି ଦେଲେ କି ୱିଦିନ୍ 7 ଡେଜ୍ ହେଇଯିବ। ଆମେ ଯେତେବେଳେ ପାଇଲୁ କି ଜାଗାଟା ହେଇଗଲା, ଯାହା ଜିନିଷ ଆମେ 50 ବର୍ଷରୁ ପାଇନଥିଲୁ, ଆଉ ସେ ଖୁସିଟାକୁ ଆମେ ମୁହଁରୁ କହିପାରୁଛୁ ନାହିଁ। ପାଣ୍ଡିଆନ ସାର୍ ଗୋଟେ ହିରୋ ଭଳିଆ ଆମକୁ କରିକି ଦେଲେ। ଏଥିପାଇଁ ମୁଖ୍ୟମନ୍ତ୍ରୀ ଆଉ ପାଣ୍ଡିଆନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।